ପ୍ରତିକ୍ରିୟା କ'ଣ ଆଜ୍ଞା? ଏଇଟା ଗୋଟେ ଭାରି ହୃଦୟ ବିଦାର ଦୃଶ୍ୟ। ମୁଁ ମର୍ମାହତ, ଓଡ଼ିଶାବାସୀ ମର୍ମାହତ। ଓଡ଼ିଶା ବାହାରୁ ଯେଉଁ ଭାଇ ଭଉଣୀମାନଙ୍କର କ୍ଷତି ହୋଇଛି, ସେମାନଙ୍କର ପରିବାରର କଥା, ତାଙ୍କ ପରିବାର ଭାସି ଯାଇଛି, ସେମାନେ କିଏ କେତେ ପ୍ରକାର ସ୍ୱପ୍ନ ନେଇ ବାହାରକୁ ଆସନ୍ତି, କିନ୍ତୁ ଏଇଟା ତ ଦୈବ ଦୁର୍ଘଟଣା, ଆମେ କିଛି କରିପାରିବା ନାହିଁ। କେବଳ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ଏମିତି ସମସ୍ୟା ଆଗକୁ କେବେ ବି ନ ଉପୁଜୁ। ତେଣୁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, କେମିତି ତାଙ୍କ ପରିବାରକୁ ଧୈର୍ଯ୍ୟ ମିଳିବ, ଏବଂ ଯେଉଁ ମୃତ ବ୍ୟକ୍ତିମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ଏବଂ ଯେଉଁମାନେ ଅସୁସ୍ଥ ଅଛନ୍ତି କେମିତି ସେମାନେ ଜଲ୍ଦି ସୁସ୍ଥ ହୋଇଯିବେ, ଆମେ ସମସ୍ତେ ମିଶି ଏହାର କାର୍ଯ୍ୟ ନିର୍ବାହ କରିବା ନିହାତି ଭାବରେ। ଏବଂ ମୁଁ ଆଜି ବାହାରଗା ଯାଇଥିଲି, ପରିଭ୍ରମଣ କଲି, ଭାରି ହୃଦୟ ବିଦାର ଦୃଶ୍ୟ, ଭାରି କଷ୍ଟ ଲାଗିଲା, ଦୁଃଖ ଲାଗିଲା, ଆଖିରେ ଲୁହ ରହିଲା ନାହିଁ। ମୁଁ ତ ଆଜ୍ଞା ଗୋଟେ ବହୁତ ବଡ଼ ବିଜ୍ଞ ପଇସାବାଲାର ଲୋକଟା ନୁହଁ, ତେଣୁ ମୁଁ ଚେଷ୍ଟା କରିବି। ମୁଁ ତ ବୁଲି ବୁଲିକିରି କାହାକୁ ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରିବିନି, ଯେହେତୁ ଏତେ ଗୁଡ଼ାଏ ଲୋକ ମରିଯାଇଛନ୍ତି, ଏତେ ଗୁଡ଼ାଏ ଲୋକଙ୍କର ଦେହ କ୍ଷତବିକ୍ଷତ ହୋଇଛି। ତେଣୁ ମୁଁ ଚେଷ୍ଟା କରିବି, ଆମର ରେଲୱାଇ ଅଫିସରଙ୍କର ଯେଉଁ ରିଲିଫ ଫଣ୍ଡ ଅଛି, ସେଠିକି ଗୋଟେ ବଡ଼ ଆମାଉଣ୍ଟ କିଛି ଡୋନେଟ୍ କରିବା ପାଇଁ, ଯେଉଁଟା ସମଗ୍ର ଭାରତବର୍ଷର ହେଉ, ଓଡ଼ିଶାର ହେଉ, ଯେଉଁ ଜନସାଧାରଣ ଭାଇ ଭଉଣୀମାନଙ୍କର କିଛି କ୍ଷତି ହୋଇଛି, ସେ ପଇସାଟା କେମିତି ତାଙ୍କ ପରିବାରରେ ପହଞ୍ଚିବ, ତା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ମୁଁ ତ ଗୋଟେ ବଡ଼ ପଇସାବାଲା ଲୋକଟେ ନୁହଁ, ମୁଁ ନିହାତି ଗୋଟେ ଛୋଟିଆ କଳାକାରଟେ। ମୁଁ ଚିନ୍ତା କରୁଛି ମୋ ଦ୍ୱାରା କ'ଣ ହେଇପାରିବ, ଦେଖିବା କ'ଣ ହେଉଛି। ତଥାପି ତ ଆଉ 20-30 ହଜାର ଦେଇ ବାହାର ନେବା ଲୋକଟା ମୁଁ ନୁହଁ, ଚିନ୍ତା କରିବି ମୋ ପାଇଁ କ'ଣ ହେଇପାରିବ, ମୁଁ କ'ଣ ସାହାଯ୍ୟ କରିପାରିବି। ଯେଉଁଟା ସମଗ୍ର ଭାରତରେ ଯେଉଁ ଯେଉଁ ଲୋକମାନଙ୍କର କ୍ଷତି ହୋଇଛି, 10 ଟଙ୍କା ନ ହଉ, ଟଙ୍କାଟେ ଯଦି ପହଞ୍ଚିବ ବି ମୁଁ ଗୁଞ୍ଚିଭୁଷା ହିସାବରେ ସାହାଯ୍ୟ ସହଯୋଗ କରିବା ପାଇଁ ଚେଷ୍ଟା କରିବି। ନିହାତି ଭାବରେ ରକ୍ତଦାନ ପାଇଁ ଅପିଲ୍ କରିବା ପୂର୍ବରୁ, ରକ୍ତଦାନ ଶିବିର ଅଲରେଡ଼ି ଚାଲିଛି ସବୁ ଜାଗାରେ, ବିଶେଷ କରି ବାଲେଶ୍ୱରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ନିଜର କାର୍ଯ୍ୟକୁ ବହୁତ ସୁନ୍ଦର ଭାବରେ ନିର୍ବାହ କରୁଛନ୍ତି, ଏବଂ ଆଜି ମୁଁ ଦେଖିଲି ଯେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ସେଠି ଚାଲିଛି, ସମସ୍ତେ ସାହାଯ୍ୟ ସହଯୋଗରେ ହାତ ବଢ଼ାଉଛନ୍ତି। ବହୁତ ବହୁତ ଧନ୍ୟବାଦ ହୃଦୟରୁ ମୋର ବାଲେଶ୍ୱରବାସୀଙ୍କୁ, ଯେଉଁମାନେ ରକ୍ତଦାନ ଶିବିର କରି ଏତେ ଲକ୍ଷ ଲକ୍ଷ ଲୋକମାନେ ଯାଇ ସମସ୍ତେ ରକ୍ତଦାନ କରୁଛନ୍ତି, ଏଇଟା ବହୁତ ଭଲ କଥା। ଏବଂ ମୁଁ ଆଜି ବି ଦେଖୁଥିଲି ଅନ୍ୟ ସ୍ୱେଚ୍ଛାସେବୀ ସଂଗଠନମାନେ ବହୁତ ଖାଦ୍ୟ ଏବଂ ପାନୀୟର ବନ୍ଦୋବସ୍ତ କରିଥିଲେ। ମୁଁ ତ ଆଉ ଏକୁଟିଆ, ଯେହେତୁ ମୁଁ ଆଉ ଏସବୁ କାର୍ଯ୍ୟ କରିପାରିବି ନାହିଁ, ତେଣୁ ତା ବଦଳରେ ମୁଁ କିଛି ବଡ଼ ଆମାଉଣ୍ଟ ଡୋନେଟ୍ କରିବା ପାଇଁ ନିଷ୍ପତ୍ତି ନେଇଛି, ଏବଂ କାଲି ସୁଦ୍ଧା ରିଲିଫ ଫଣ୍ଡକୁ ପଳାଇବି। ନିହାତି ଭାବରେ ମୁଁ ତ ଦେଖିବାକୁ ଆସିଛି, ଯଦି ସେମାନେ ଅନୁମତି ଦିଅନ୍ତି ତାହେଲେ ମୁଁ ଭିତରକୁ ଯାଇକି ସମସ୍ତଙ୍କର ଟିକେ ଦେହ ମୁଣ୍ଡ ଦେଖିକି ଆସିବି, ନିହାତି ଭାବରେ ଯେହେତୁ ମୁଁ ଆସିଛି। ତାପରେ କାଲିକୁ ମୁଁ ଚେଷ୍ଟା କରିବି କେମିତି କ'ଣ ହେଇପାରିବ, ସମସ୍ତଙ୍କ ପାଖକୁ କେମିତି ସାହାଯ୍ୟ ସହଯୋଗରେ ହେଇପାରିବ, ତା ପାଇଁ ଚେଷ୍ଟା କରିବି ଆଉ।